ତାଙ୍କୁ ପଚାରିବାର ଥିଲା ଯେ ପ୍ରଫୁଲ୍ଲ ସାମଲ ଘରୁ କାହିଁକି ଆସିଥିଲ, ହେଇଗଲେ ପ୍ରଫୁଲ୍ଲ ସାମଲ ଏଡ଼େଷ୍ଟ ହେଇଗଲା, ବା ପ୍ରଫୁଲ୍ଲ ସାମଲ ଗୋଟେ କାହାକୁ ମର୍ଡର୍ କରିଦେଇଛି 307 ଦଫାରେ ମଧ୍ୟ ପଶିଲା, କିନ୍ତୁ ନିଜେ କ'ଣ କାହିଁକି ସେମାନେ ଏତେ ସମୟ ଧରିକି ଥିଲେ, କେମିତି ସେ ବ୍ୟବହାର କରୁଥିଲେ, କେମିତି ସାର୍ ସାର୍ କହି କାହିଁକି ଆମକୁ ଏଠିକି ପଠା ହେଇଛି, ତାକୁ ଯାହା ନ୍ୟୁଜ୍ ଗୁଡ଼ା ଦଉଛ ମନ ଇଚ୍ଛା ଦଉଛ, ମୁଁ କହୁନି ଆପଣଙ୍କୁ ଆମ ଭଦ୍ରକ ନୁହେଁ, ଯିଏ ଯୋଉଠି ଦେଲା ନ୍ୟୁଜ୍ ଇଏ ଅସୁସ୍ଥ ହେଇ ପଡ଼ିଲେଣି, କ'ଣ ଅସୁସ୍ଥ ହେଇଛି ଆମେ, ସେ କ'ଣ ମୋ ସହିତ କୋଉଠୁ ଖରାପ ଦେଖା, ନମସ୍କାର ପକେଇକି ସାର୍ ଆପଣ ଯଦି କହିବେ ତାହେଲେ ଆମେ ଆପଣଙ୍କ ଘର ଭିତରେ ଯିବୁ, କେତୋଟି କଥା ଅଛି ଆମେ ପଚାରିବୁ ଆଉ ଦେଖିବୁ, ମୁଁ କିଛି କ୍ଷତି ନାହିଁ, ଆସୁନା ଆମେ ଡକାୟତ କି ଖାଇଯାଇଛୁ ନା କ୍ଷତି କରୁଛୁ, ଯେଉଁଥିପାଇଁ ଆଜି ଯେଉଁମାନେ ବି ଆସୁଛନ୍ତି ସେ ଇଡି ଛାଡ଼ିକି, ଇଡିକି ତ ବଡ଼ ବଡ଼ ନେତାମାନେ ବି ଭୟ କରୁଛନ୍ତି, ତାକୁ ଦେଖା ଦେଉନାହାନ୍ତି, ସେ ଲୁଚୁଛନ୍ତି, ଡେଟ୍ ନେଉଛନ୍ତି, କିନ୍ତୁ ଇଡି ସକାଳ 7 ଆସିକି ତା ଲୋକ ପହଞ୍ଚିଥିଲେ ବି ସେ ଯେଉଁଭଳି ଭାବରେ ଆମେ ତାକୁ ଆମ ସହିତ ଆଲୋଚନା କଲେ ଏବଂ ଯେମିତି ଭାବରେ ଆମଠୁ ମଧ୍ୟ ସେ ପାଇଲେ ସହଯୋଗ, ସେ ନିଜେ କହିବେ ତାକୁ ପଚାରିବାର ଥିଲା ଯେ ପ୍ରଫୁଲ୍ଲ ସାମଲ ଘରୁ କାହିଁକି ଆସିଥିଲ, ତାକୁ ପଚାରିବାର ଥିଲା ପ୍ରଫୁଲ୍ଲ ସାହୁ ଘରୁ କାହିଁକି ଆସିଥିଲେ, କଥା ଜାଣିବା ପାଇଁ ଚାହୁଁଛୁ, ତୃଣମୂଳ ସ୍ତରରୁ ଆପଣ 50 ବର୍ଷର ନେତା ରାଜନେତା ହିସାବରେ ରାଜ୍ୟରେ ଆପଣଙ୍କର ଗୋଟେ ସୁଖ୍ୟାତି ଅଛି, ସବୁ କ୍ଷେତ୍ରରେ ଆପଣ ନିଜର ପାରଙ୍ଗମ ବି ପ୍ରଦର୍ଶିତ କରିଛନ୍ତି ସରକାରଙ୍କ ପାଖରେ, ଆଜି ଗୋଟେ ଦୀର୍ଘ 12-15 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଜେରା କଲା ଭଳି ଆପଣ ଯେ ଜମା ଜେରା ନୁହେଁ, ଆପଣ କାହିଁ ସେଟା ଭାବିଲେ, ଆପଣ ଜମା ନୁହେଁ, ଏଇଟା ବର୍ତ୍ତମାନ ସେ ଗୋଟେ ଲେଖା କରିବା ପାଇଁ କ'ଣ ଲେଖା ଦରକାର, ଆପଣ ମତ କଲେ ଲେଖ, ଆପଣ କ'ଣ ଭାବୁଛନ୍ତି କହିବା ପାଇଁ, ଆମର ଯୋଉ ଆଲୋଚନା ପ୍ରତି ଆଲୋଚନା ନିଜେ ଭାବନ୍ତୁ, ହଁ ଆମେ ଜାଣିଥାନ୍ତେ ଆମକୁ ପୁରେଇ ଦେଲେ ସେ ଯାଇକି ବସିକି କୋଉଠି ଶୋଇଛନ୍ତି ଖାଉଛନ୍ତି, ଆରେ ସେ ବା ବସିଛନ୍ତି, ସେ ବା ଲେଖୁଛନ୍ତି, ଆମେ ଯାହା କହୁଛୁ ସେ ବି ତାକୁ କହୁଛୁ, ପୁଣି କଲେକ୍ସନ୍ ହେଉଛି, ପୁଣି ଲେଖା ଚାଲିଛି, ଲେଖା ପଡ଼ିଚାଲିଲା, ତା ପାଇଁ ଏତେ କାହିଁକି ବ୍ୟସ୍ତ, କାହିଁକି ଆପଣମାନେ ବ୍ୟସ୍ତ ହେଲେ ନାହିଁ ଯେ ପ୍ରଫୁଲ୍ଲ ସାମଲ ଘରକୁ କାହିଁକି ଦିଆଥିଲା, କିଏ ପଠାଇଲା ତାକୁ, ଯୋଉମାନେ ଏତେ ଯୋଉମାନେ କଥା ହଉଛି, ଯାହା କଲେ ବି ପ୍ରଫୁଲ୍ଲ ସାମଲ ମରି ନାହିଁ, ଯୋଉଟା କହେ ଆମ ମହାରଥୀ, ମହାରଥୀ କହିଥିଲା ହାରି ନାହିଁ, ମୁଁ ମରି ନାହିଁ, ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର, ମୁଁ ତାଙ୍କୁ ସମ୍ମାନ ଦିଏ, କାରଣ ସେମାନଙ୍କର କିଛି ଦୋଷ ନାହିଁ, ଆମ ବିଶେଷ କରି ଭଦ୍ରକ ସାମ୍ବାଦିକ ସିଏ ଚାହାନ୍ତି ସତ୍ୟଟା କେମିତି ଆସୁ ପଦାକୁ ଆସୁ, ଏବଂ ଆପଣ ବି ଆଜି ଯେଉଁ କଷ୍ଟ ସହିଛନ୍ତି ମଧ୍ୟ ମୁଁ ଖବର ରଖିଛି, ଆପଣ ମଧ୍ୟ ବି ସବୁ ମାନେ ପ୍ରାୟ ଆମ ଯେମିତି ନେତା ବନ୍ଧୁ ଶୁଭେଚ୍ଛୁମାନେ ଯେମିତି ଛିଡ଼ା ହେଇଛନ୍ତି, ଆପଣ ମଧ୍ୟ ନ ଖାଇକି ଅଛନ୍ତି, ଆମେ ମଧ୍ୟ ସେମାନେ ମଧ୍ୟ ଖବର ରଖୁଛନ୍ତି, କିନ୍ତୁ କ'ଣ କରିବି, ଗୋଟେ କିଛି କଲାବେଳକୁ ଟେଲିଫୋନ୍ ଆସୁଛି ଏଇଟା କଲେକ୍ସନ୍ ହଉ, କିଛି ନାହିଁ, ମାନେ ଅତ୍ୟନ୍ତ ଭଦ୍ରାମୀ ସହିତ, ଆଉ ଯିଏ ବି ମଧ୍ୟ ଉପରେ ଅଛି ସିଏ ବି ମଧ୍ୟ ଭଦ୍ରାମୀ ସହିତ କହୁଛି, ସାର୍ ଆପଣ ଭାବନ୍ତୁ ନାହିଁ, ଇଟ୍ ଗୋଜ୍ ଇନ୍ ୟୋର୍ ଫେଭର୍, ଏବଂ ଯୋଉ ଲୋକଟି ସେ ମଧ୍ୟ ଆମ ବାଲେଶ୍ୱର ଜିଲ୍ଲା, ଏ ମଧ୍ୟ ତାର ଆଇଲେ ଚେଲା ତପନ ହଉ ଯେ ଅଛି ଆମ ଇଡିର ଦାୟିତ୍ୱରେ, ଏଠି ମୋର କହିବା କଥା ହଉଛି ଯେ ସମସ୍ତେ ଟିକେ ଆପଣ ଅସ୍ୱସ୍ଥ ନେଇ ପଡ଼ୁଛନ୍ତି, ମୁଁ ଜମା ନୁହେଁ, ମୁଁ ବ୍ୟସ୍ତ ନୁହେଁ ଛିଡ଼ା ହେବା ପାଇଁ, କି ବ୍ୟସ୍ତ ନୁହେଁ ମଧ୍ୟ କିଏ ଭାବୁଥିବ କାହା ସିଟ୍କି ଦଖଲ କରିବା ପାଇଁ, ଏବଂ ଏମିତି ଭୟଭୀତ ସବୁ ହେଇଛନ୍ତି ନେତାମାନେ ଯେ କାହିଁକି ନା ବାରମ୍ବାର ଆମେ ଯେଉଁ ନିର୍ବାଚନ ହେଲାଣି, ଆପଣମାନେ ଜାଣିଥିବେ ସବୁ ନିର୍ବାଚନରେ ଯେଉଁ ନେତାମାନେ ଆମ ବଡ଼ ବଡ଼ ନେତା ଆମ ବିରୁଦ୍ଧରେ ଛିଡ଼ା ହେଇଥିଲେ ପ୍ରାୟ ସମସ୍ତେ ଆମଠୁ ମଧ୍ୟ ପରାଜୟ ବରଣ କରିଛନ୍ତି, ଭଗବାନଙ୍କ ଆଶୀର୍ବାଦ, ଲୋକଙ୍କ ଆଶୀର୍ବାଦ, ଆଉ ନବୀନ ବାବୁଙ୍କର ଯେଉଁ ସହଯୋଗ, ଯାହାଫଳରେ ଆପଣ ଜାଣିଛନ୍ତି ଭଣ୍ଡାରୀପୁଖ ନିର୍ବାଚନ ମଣ୍ଡଳୀରେ 3 ଥର ଯାକ ତାଙ୍କର ଜାତୀୟ ସ୍ତର ନେତା କହିପାରନ୍ତି, ତାଙ୍କୁ ରାଜ୍ୟସ୍ତର ନେତା କହିପାରନ୍ତି, ସମସ୍ତେ ଲଢ଼େଇ କରିଛନ୍ତି, ମୋର କହିବା କଥା ହେଉଛି ନିର୍ବାଚନ ଆସୁଛି, ଲଢ଼େଇ ହେବ ଯିବ, କିନ୍ତୁ କାହାକୁ ମାନେ ଯାହା କହନ୍ତି ଯେ ଘଟଣା ନୁହେଁ ଯେଉଁଟାର ସତ୍ୟତା କିଛି ନାହିଁ, ତୁମେ ପୁରୁଣା କଥାକୁ କେଉଁଥିପାଇଁ ଆସ ତମେ ଜାଣିଛୁ କି, ତମେ ଜାଣିବା ଉଚିତ, ମୁଁ ଇଂରେଜ ସ୍କୁଲ କିଏ କହିଲି, କେତେ ବର୍ଷ ହେଲା ନାହିଁ, 15 ବର୍ଷ ହେଲା ତ ନାହିଁ, ବର୍ତ୍ତମାନ ମୋତେ ଆସିକି ସେମାନେ ପଚାରିବା ଆବଶ୍ୟକତା କ'ଣ,
আপনার ভাবুন মানে মোট কহবা কথা হচ্ছে যদি গোটে কে ভাবু আপনার জানি নথিবে যে কেউ বিষয়ে আসছেন চারটা পাঁচটা ঘর রেড কোনটা পাইল যে খুশি হয়ে গেল ইয়ে এমন নিজে দুঃখ প্রকাশ কলে কলে আমি কাহিঁকি বল আম চশমা হাজি গেল এটি কলেজ কলে আমি কলে খোঁজ আপনার মোট কহবা কথা হচ্ছে এতে মু জমা দুঃখিত বি নুহে এটা রাজনীতি হোক এটা গোটে এটা যেমিতি ঘটনা যে নির্বাচন যেতে পাখেই আসে বহু কথা করা যায় আমি কৌছু যে আমি কাহারি ক্ষতি করিয়া কো চাহুন কিংবা কাহার অমঙ্গল বি চাহুন এবং আমি মধ্য ইচ্ছুক নুহে নির্বাচন ছেড়া হওয়া পাই কারণ আমি অনুভব করছু যে যেতে থর ছেড়া হলুনি যেতে আসলুনি এই যে যুবক মানে ছেড়া হয়েছেন সে যুবক মানে আমি রুথবা বঞ্চিথা দৃষ্টি এমনি মধ্যে সে পদকু যাই পড় না মু বেলে বেলে কই দিয়ে যে আমি বঞ্চিকি তা রাস্তা বন্ধ করি আপনার ধরতো যেতে যা কহলে বি এটা গোটে নিশ্চিত ভাবে আকর্ষণমূলক নুহে আপনার জন মো কথা আবশ্যকতা কোণ লা বর্তমান এইটা আগে দুমাস আগে কইপার নির্বাচন নির্বাচনটা আগর অছি তা এ কইদেলে লোকমতটা আমার বিরুদ্ধে হয়েযিব এবং আমার যে ইচ্ছুক প্রার্থী হয়েছেন তা দ্বিতীয়টা সহজ হয়েছে।